ଏକ ସୁନ୍ଦର ଘଞ୍ଚ ଜଙ୍ଗଲରେ ଗୋଟିଏ ଠେକୁଆ ରହୁଥିଲା। ସେ ଦେଖିବାକୁ ଧଳା ତୁଳା ପରି ଏବଂ ତା'ର ଗୋଡ଼ଗୁଡ଼ିକ ଖୁବ୍ ଶକ୍ତିଶାଳୀ ଥିଲା। ସେଥିପାଇଁ ସେ ବହୁତ ଜୋରରେ ଦୌଡ଼ି ପାରୁଥିଲା। କିନ୍ତୁ ଏହି ଗୁଣ ପାଇଁ ତା'ର ଭାରି ଗର୍ବ ଥିଲା। ସେ ଜଙ୍ଗଲର ସବୁ ପଶୁମାନଙ୍କୁ ଥଟ୍ଟା କରୁଥିଲା। ସେହି ଜଙ୍ଗଲରେ ଏକ ବୁଢ଼ା କଇଁଛ ମଧ୍ୟ ରହୁଥିଲା, ଯିଏକି ଖୁବ୍ ଧୀରେ ଧୀରେ ଚାଲୁଥିଲା। ଆରେ କଇଁଛ ଭାଇ, ତୁମେ କାହିଁକି ଏମିତି ଚାଲୁଛ? ତୁମକୁ ଦେଖିଲେ ଲାଗୁଛି ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ତୁମେ ଦୁଇ ପାହୁଣ୍ଡ ବି ଚାଲିପାରିବ ନାହିଁ। କାହିଁକି ଏମିତି ମନ୍ଥର ହେଉଛ? ଠେକୁଆ ଭାଇ, ମୁଁ ଜାଣେ ତୁମେ ବହୁତ ଜୋରରେ ଦୌଡ଼ିପାର, କିନ୍ତୁ ମୁଁ ମୋ ନିଜ ଗତିରେ ଖୁସି ଅଛି। ଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହିଁ ବଡ଼ କଥା। ଲକ୍ଷ୍ୟସ୍ଥଳ? ଆରେ, ତୁମେ ମୋ ସହ ଦୌଡ଼ ପ୍ରତିଯୋଗିତା କରିବ କି? ଦେଖିବ କିଏ ଜିତୁଛି। ମୁଁ ଜାଣୁଛି ତୁମେ ହାରିଯିବ, ତଥାପି ଚେଷ୍ଟା କର। ଠିକ୍ ଅଛି ଠେକୁଆ ଭାଇ, ଆସନ୍ତାକାଲି ସକାଳେ ସେଇ ପାହାଡ଼ ପାଖ ବରଗଛ ପର୍ଯ୍ୟନ୍ତ ଏକ ଦୌଡ଼ ପ୍ରତିଯୋଗିତା କରିବା। ପରଦିନ ସକାଳୁ ଜଙ୍ଗଲର ସବୁ ପଶୁପକ୍ଷୀ ଏକାଠି ହେଲେ। ବିଲୁଆ ମାମୁଁ ବିଚାରପତି ହେଲେ। 1, 2, 3। କହିବା ମାତ୍ରେ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଗୋଟିଏ ପଲକରେ ବହୁତ ଦୂରକୁ ଦୌଡ଼ି ପଳାଇଲା, କିନ୍ତୁ କଇଁଛ ତା ସେହି ଧୀର ଗତିରେ ଚାଲିବାକୁ ଲାଗିଲା। ଅଧା ବାଟରେ ପହଞ୍ଚି ଠେକୁଆ ପଛକୁ ଚାହିଁ ଦେଖିଲା ଯେ କଇଁଛର କେଉଁଠି ଚିହ୍ନବର୍ଣ୍ଣ ନାହିଁ। ଓହୋ, ଏଇ କଇଁଛଟା ତ ଏବେ ବି ସେଇ ଆରମ୍ଭ ସ୍ଥାନ ପାଖରେ ଥିବ। ଏତେ ଖରା ହେଲାଣି, ଏଇ ବଡ଼ ଗଛ ଛାଇରେ ଟିକେ ବିଶ୍ରାମ ନେଇଯାଏ। ସେ ଆସିଲା ବେଳକୁ ମୁଁ ଗୋଟେ ଡିଆଁରେ ପହଞ୍ଚିଯିବି ଆଉ। ଠେକୁଆ ଶୋଇପଡ଼ିଲା ଏବଂ ଗଭୀର ନିଦ୍ରାରେ ଶୋଇଗଲା। କିନ୍ତୁ କଇଁଛ କେଉଁଠି ହେଲେ ଅଟକିଲା ନାହିଁ। ସେ ଧୀରେ ଧୀରେ ବିନା ବିଶ୍ରାମରେ ଚାଲି ଚାଲି ଶୋଇଥିବା ଠେକୁଆକୁ ଅତିକ୍ରମ କରିଗଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ସେ ଦେଖିଲା ସୂର୍ଯ୍ୟ ବୁଡ଼ିବାକୁ ହେଲାଣି। ସେ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ଯେତେବେଳେ ସେ ବରଗଛ ପାଖରେ ପହଞ୍ଚିଲା, ସେ ଦେଖି ଚକିତ ହୋଇଗଲା ଯେ କଇଁଛ ଆଗରିଛ ଆଗରୁ ସେଠାରେ ପହଞ୍ଚି ସାରିଛି ଏବଂ ସବୁ ପଶୁମାନେ ତାକୁ ଶୁଭେଚ୍ଛା ଜଣାଉଛନ୍ତି। ମୋତେ କ୍ଷମା କରିଦିଅ କଇଁଛ ଭାଇ, ମୁଁ ମୋ ଗତି ପାଇଁ ଖୁବ୍ ଅହଙ୍କାର କରୁଥିଲି। ଆଜି ମୁଁ ଶିଖିଲି ଯେ କେବଳ ଦ୍ରୁତ ଗତି ନୁହେଁ, ବରଂ ନିରନ୍ତର ଚେଷ୍ଟା ହିଁ ଜୟଯୁକ୍ତ କରାଏ। ଠିକ୍ କହିଲ ଠେକୁଆ ଭାଇ, ଧୀର ହେଲେ ମଧ୍ୟ ଯିଏ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଏ ନାହିଁ, ସେ ନିଶ୍ଚୟ ବିଜୟ ହୁଏ।